ନମସ୍କାର, ଟେଷ୍ଟ ଅଫ୍ ଓଡ଼ିଶାରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ମାଛ ତରକାରୀ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠାରେ ମାଛ ତରକାରୀ ବନେଇବା ପାଇଁ ପ୍ରଥମେ ମୁଁ ମାଛକୁ ନେଇକିରି ଧୋଇକିରି ଗୋଟେ ଜାଗାରେ ରଖିଦେଇଛି। ମୁଁ ଏଇଠାରେ ପାଣିଆଖିଆ ମାଛ ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଯେଉଁ ବି ମାଛ ନେଇପାରିବେ। ତାପରେ ମୁଁ ଗୋଟେ ଜାଗାରେ ଗୋଟେ ଲେମ୍ବୁକୁ ଆଣିକିରି ତା'ର ଗୋଟେ ଫାଳକୁ ଚିପୁଡ଼ିକିରି ତା'ର ରସ ବାହାର କରିଦେଇଛି। ସେଥିରେ ଗୋଟେ ଚାମଚ ଲୁଣ ସହିତ ଗୋଟେ ଚାମଚ ହଳଦୀ ଦେଇକିରି ସେଇଟାକୁ ଗୋଳେଇ ଦେଇଛି। ଏବେ ଗୋଳେଇଥିବା ହଳଦୀ, ଲୁଣ ଏବଂ ଲେମ୍ବୁକୁ ନେଇକିରି ରଖିଥିବା ମାଛରେ ଉପରେ ତା ଉପରେ ଦେଇକିରି ସେଇଟାକୁ ମାଛକୁ ଭଲସେ ଗୋଳେଇ ଦେଇଛି। ଏବେ ଗୋଟେ କଢ଼େଇ ଗରମ କରିସାରି ସେଥିରେ ମୁଁ ସୋରିଷ ତେଲ ଦେଇଛି। ତେଲଟା ଭଲସେ ଗରମ ହେଇସାରିବା ପରେ ମାଛକୁ ମୁଁ ଏବେ କଢ଼େଇରେ ଦେଇକିରି ସେଇଟାକୁ ଭାଜିବା ପାଇଁ ଛାଡ଼ିଦେବି। ଏବେ ଗୋଟେ ପରେ ଗୋଟେ ମାଛ ମୁଁ ଦେଇକିରି ସେଇଟାକୁ ଭାଜିବା ପାଇଁ ରଖିଦେଇଛି। ଆପଣମାନେ ଭିଡ଼ିଓଟି ଭଲସେ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ମାଛ ଭଜା ହେଇସାରିଛି। ସେଇଟାକୁ ମୁଁ ଗୋଟେ ଜାଗାକୁ କାଢ଼ିକିରି ରଖିଦେଇଛି। ଏଇଟା ମୁଁ କାଢ଼ିକିରି ରଖିଦେଇଛି ଗୋଟେ ପ୍ଲେଟ୍କୁ। ଏବେ ସେଇ କଢ଼େଇରେ ମୁଁ କାଟିକିରି ରଖିଥିବା ପିଆଜକୁ ଏବେ ପକେଇଛି। ପିଆଜକୁ ପକେଇକିରି ଟିକେ ଭାଜିଦେଲା ପରେ ଏବେ ମୁଁ ଦୁଇ ତିନୋଟି ଲବଙ୍ଗ ଏବଂ ଦୁଇଟି ଗୁଜୁରାତି ସହିତ ଡାଲଚିନି ଖଣ୍ଡ ମୁଁ ଛୋଟ ଛୋଟ କରିକିରି ଦୁଇ ତିନୋଟି ପକେଇଛି। ପକେଇକିରି ସେଇଟା ଟିକେ ଗୋଳେଇ ଦେଇଛି। ପିଆଜ ଭଲସେ ଭାଜି ହେଇଯିବା ପରେ, ତା'ର କଲର୍ ଚେଞ୍ଜ ହେଇଯିବା ପରେ, ଏବେ ଟମାଟୋକୁ ମୁଁ କାଟିକି ରଖିଥିଲି, ସେଇଟାକୁ ପକେଇକିରି କିଛି ଟାଇମ୍ ପର୍ଯ୍ୟନ୍ତ ସେଇଟାକୁ ଭାଜୁଛି। ଟିକେ ଭାଜି ହେବା ପରେ ମୁଁ ଟିକେ ଏଥିରେ ପାଣି ଦେଇଛି। ପାଣି ଦେଇକିରି ସେଇଟାକୁ ଆଉ ଟିକେ କିଛି ଟାଇମ୍ ପର୍ଯ୍ୟନ୍ତ ପିଆଜ ଆଉ ଟମାଟୋକୁ ଭାଜିବି, ଯାହାଦ୍ୱାରା ପିଆଜ ଆଉ ଟମାଟୋ ତା ଭିତରେ ଭଲସେ ସିଝିଯିବ। ସିଝିଯିବା ପରେ ଏବେ ମସଲା ବନେଇବା ପାଇଁ ମୁଁ ଏଠାରେ ସୋରିଷ କିଛି ନେଇଛି, ପାଞ୍ଚ ଛଅଟି ଲଙ୍କା ଏବଂ ଏଥିରେ ରସୁଣ ବି ଦେଇଛି ଚାରି ପାଞ୍ଚଟି। ତା ସହିତ ଗୋଟେ ଅଦା ଖଣ୍ଡେ, ସେଇଟାକୁ କାଟିକିରି ଛୋଟ ଛୋଟ କରିକିରି ସେଥିରେ ଦେଇଛି। ସେଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଏବେ ସେ ମସଲାକୁ କଢ଼େଇରେ ଦେଇକିରି ସେଇଟାକୁ ମୁଁ ଭଲସେ ଗୋଳେଇ ଦେଇଛି। କିଛି ଟାଇମ୍ ମୁଁ ଗୋଳେଇକିରି ରଖିଦେବି, ଯେମିତିକି ତା'ର ତରକାରୀଟା ଭଲସେ ହେଇଯିବ। କିଛି ଟାଇମ୍ ପାଣିଟା ଫୁଟିଗଲା ପରେ ଏବେ ମସଲାଟା ବି ତା ଭିତରେ ହେଇଯାଇଥିବ ଭଲସେ। ଏବେ ମୁଁ ମାଛକୁ, ଭାଜିକିରି ରଖିଥିବା ମାଛକୁ ସେଇଥିରେ ଦେଇକିରି ଗୋଳେଇ ଦେବି। କିଛି ଟାଇମ୍ ପର୍ଯ୍ୟନ୍ତ ଗୋଳେଇକି ରଖିଦେବା ପରେ ଆମର ତରକାରୀ ହେଇକିରି ରେଡ଼ି ହେଇଯିବ। ଏବେ ତରକାରୀ ଦେଖନ୍ତୁ, ଆମର ହେଇ ଆସିଲାଣି। ଆପଣମାନେ ବି ଏଇ ପ୍ରୋସେସ୍ରେ ବନାନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରିବେ। ଧନ୍ୟବାଦ।